ଅବ୍ନି ସର୍ଟ ଡେଡ୍ ସୁନ୍ଦରୀ ଅନହଣ୍ଟ ଗୋଟେ ମଣିଷଖିଆ ବାଘୁଣୀ ମରିଥିବା ବେଳେ ଆଉ ଗୋଟାକୁ ଖୋଜା ଚାଲିଛି। ପ୍ରାୟ 2 ବର୍ଷ ଧରି ଅପରେସନ୍ ପରେ ମହାରାଷ୍ଟ୍ର ଏବତମାଲ ଜଙ୍ଗଲରେ 13 ଜଣ ମଣିଷଙ୍କୁ ମାରିଥିବା ବାଘୁଣୀ ଅବ୍ନି ଶେଷରେ ଗୁଳିରେ ପ୍ରାଣ ହରାଇଛି। ଆଉ ଏପଟେ 7 କୋଶିଆରେ 2 ଜଣ ମଣିଷ ମାରିସାରିଥିବା ବାଘୁଣୀ ସୁନ୍ଦରୀକୁ ଖୋଜା ଚାଲିଛି। ସୁନ୍ଦରୀ ପାଇଁ ଚନ୍ଦକାର, କୁଙ୍କି, ହାତୀ, ଯଶୋଦା ପହଞ୍ଚି ସାରିଥିବା ବେଳେ ଯେତେଦୂର ଆଶା, ଆସନ୍ତାକାଲିଠାରୁ ଜୋରଦାର ହେବ ଅପରେସନ୍। ଦୁଇ ବର୍ଷ ଧରି ଚଳାଇଥିଲା ଆତଙ୍କ। ମହାରାଷ୍ଟ୍ର ୟବତମାଲ ଜଙ୍ଗଲ ଆଖପାଖ ଗାଁର ଲୋକଙ୍କ ପାଇଁ ସେ ଥିଲା ମୃତ୍ୟୁର ଅନ୍ୟ ନାମ। ହେଲେ ଆଜି ସେ ମୃତ। 13 ଜଣ ମଣିଷଙ୍କୁ ମାରିଥିବା ବାଘୁଣୀ ଅବରି ସଟ୍ଡେ। ବାଘୁଣୀ ଅବରିକୁ ଟ୍ରାଙ୍କୁଲାଇଜ୍ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଟ୍ରାଙ୍କୁଲାଇଜ୍ ପ୍ୟାରେଡ୍ ବାଜୁ ଟ୍ରାଙ୍କୁଲାଇଜିଂ ଟିମ୍ ଉପରକୁ ଛମ୍ପ ମାରିବାକୁ ଉଦ୍ୟମ କରିଥିଲା ଅବନି। ଆଉ ସେହି ସମୟରେ ବନ ବିଭାଗ ଟିମ୍ରେ ଥିବା ହାଇଦ୍ରାବାଦର ନମ୍ବର 1 ଶିକାରୀ ନୱାବ ଅସଗର ଅଲି ଖାନ୍ ବାଧ୍ୟ ହେଲେ ତାଙ୍କ ବନ୍ଧୁକର ଟ୍ରିଗର ଟିପିବାକୁ। ଆଉ ନିମିଷକେ ସେହିଠାରେ ଟଳି ପଡ଼ିଲା ଅବନି। ଅବନିର ମୃତଦେହକୁ ବ୍ୟବଚ୍ଛେଦ କରିବାକୁ ନାଗପୁର ଗୋରେୱାଡ଼ ରେସ୍କ୍ୟୁ ସେଣ୍ଟରକୁ ଅଣାଯାଇଛି। ଅବନିର 2ଟି 10 ମାସର ଛୁଆ ଅଛନ୍ତି। ଗତ 1.5 ବର୍ଷରେ 13 ଜଣ ମଣିଷଙ୍କୁ ମାରିଥିବା ଅବନି ତାର 2 ଛୁଆଙ୍କୁ ମଣିଷ ମାଂସ ଚଖାଇବା ସହ ମଣିଷ ଶିକାର ବି ଶିଖାଇ ଦେଇଛି। ତେଣୁ ନିଶ୍ଚିତ କରି ମାଂସ ଛୁଆଙ୍କୁ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ଅବନିର ମୃତ୍ୟୁ ପରେ ଛୁଆଙ୍କର ପତ୍ତା ମିଳୁନି। ଅବନି ପାଇଁ ଆଗକୁ ଆସିଥିଲେ ହଜାର ହଜାର ବନ୍ୟପ୍ରାଣୀ ସୁରକ୍ଷାକର୍ମୀ, କିନ୍ତୁ ଅବନିର ମଣିଷଖିଆ ପ୍ରକୃତି ବଢ଼ି ଚାଲିଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଲୋକେସନ୍ ହି ନି ମିଲା ହମକୁ। कल ये टाइगर हमको मिली, उसका पग मार्क्स मिले, गाय को मारी थी और हम उसको ट्रैक किए हैं। अब हम प्लानिंग ये कर रहे हैं कि वो जहाँ भी गाय वगैरह मारती है वहाँ पे हम झाड़ पे मचान बांध के बैठे और जब वो आएगी तो उसको ट्रैंक्यूलाइज कर लेंगे। अबनी भरी 7 कोशियारे आतंक चढ़ाई छी सुंदरी। बांधवगढ़ आसवा पर गत अगस्त 17 तारीख में बाघुणी को जंगल को छड़ा जाए, किंतु 2.5 मास भीतर ये भी 2 जन मनीष को मारी सारे। ତେଣୁ ଦେଖିବାକୁ ଗଲେ ଅବନିଠାରୁ କୌଣସି ଗୁଣରେ କମ୍ ନୁହେଁ ସୁନ୍ଦରୀ, ଯେଉଁଥିପାଇଁ ସୁନ୍ଦରୀକୁ ଧରିବାକୁ ବନ ବିଭାଗ ଅଭିଯାନକୁ ଜୋରଦାର କରିଛି। ଚନ୍ଦକାର ତାଲିମପ୍ରାପ୍ତ କୁଙ୍କି ହାତୀ ଯଶୋଦା 7 କୋଶିଆରେ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ଅପରେସନ୍। ଆଜି ଆମର ବାହୁନୀ ଧରିବା ପାଇଁ ଆମର ସକାଳେ ହାତୀ ପହଞ୍ଚିଗଲା ଚାନ୍ଦାଗାଠୁ, ସେ ଗୋଟେ ହାତୀ ପହଞ୍ଚିଛି। ତା ସାଙ୍ଗରେ ଆମର ଭେଟନେରିଆନ୍ ଟିମ୍ ବି ପହଞ୍ଚିଲା ନନ୍ଦନକାନନଠୁ। ଆଗରୁ ଆମର ଲୋକାଲ ଭେଟନେରିଆନ୍ ବି ସେଠି ଅଛନ୍ତି, ସେମାନେ ଆଜି ବି ଆଜି ଆମର ସେ ସୁଯୋଗ ପାଇବେ। ନର୍ମାଲି ଆମେ 2 ଜଣ ଯାଇକି ଟ୍ରାଙ୍କୁଲାଇଜିଂ କରିବାକୁ ଚେଷ୍ଟା କରିବେ। ଆଜି ହାତୀ ଟିକେ ସେଟଲ୍ ହେବା ପାଇଁ ଆମେ ଆଲାଉ କରୁଛୁ, କାଲି ଆମେ ଅପରେସନ୍ ହାତୀର ଅପରେସନ୍ ଆରମ୍ଭ କରିବୁ। ଅବନି ପାଇଁ ପ୍ରାୟ 2 ବର୍ଷ ଧରି ୟବତମାଲ ଜଙ୍ଗଲରେ ଚାଲିଥିଲା ଅଭିଯାନ। କୁଙ୍କି ହାତୀଠାରୁ ଆରମ୍ଭ କରି ଡ୍ରୋନ୍ କ୍ୟାମେରା, ଟ୍ରାପ୍ କ୍ୟାମେରା ସବୁ ବ୍ୟବହାର ହୋଇଥିଲା। ବନ ବିଭାଗ ଟିମ୍ରେ ଦୀର୍ଘ ଦିନ ଧରି ସାମିଲ ହୋଇଥିବା ହାଇଦ୍ରାବାଦ ଶିକାରୀ ନୱାବ ଅସଗର ଅଲି ଖାନ୍ ପୂର୍ବରୁ ବହୁଥର ବିଫଳ ହୋଇଥିଲେ, କିନ୍ତୁ ଗତ ରାତିରେ ଟ୍ରାଙ୍କୁଲାଇଜ୍ କରୁ କରୁ ମାରିଦେଲେ। ଏବେ ପ୍ରଶ୍ନ ଉଠୁଛି, ଯଶୋଦା ମାଧ୍ୟମରେ ସୁନ୍ଦରୀ ଧରା ଅଭିଯାନ ଯଦି ବିଫଳ ହୁଏ ତେବେ କ'ଣ ନୱାବ ଅସଗର ଆସିବେ କି 7 କୋଶିଆ? ଟ୍ରାଙ୍କୁଲାଇଜ୍ ଟିମ୍ ଉପରେ ସୁନ୍ଦରୀ ଆଟାକ୍ କଲେ ଅବନି ଭଳି ଦଶା ଭୋଗିବନି ତ? ବ୍ୟୁରୋ ଇନ୍ପୁଟ୍ ସହ ଅନୁଗୁଳରୁ ପାର୍ଥ ସାରଥି ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।